ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆପଣମାନେ ଦେଖୁଥିବେ ଭକ୍ତରାମ ଭୋଇ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ଦେଖନ୍ତୁ ମୋ ବାଡ଼ିର ପନିପରିବା କେମିତି ହେଇଛି। ସାଙ୍ଗମାନେ, ଖରାଦିନ ହେଇଥିବାରୁ ମୁଁ ବେଶୀ କିଛି ଲାଗିପାରିଲିନି। ମୋ କଖାରୁ ଗଛ ଯାହା ଥିଲା ବି ସକ୍ସେସ୍ ଆକାରରେ ଫୁଲ ଫୁଟିକି ଫଳ ହେଉଛି। ଆଉ ନିତ୍ୟ ଦିନ ମୁଁ 30ରୁ 40 କଖାରୁ ଫୁଲ ମୁଁ ଖାଉଅଛି। ସାଙ୍ଗମାନେ, ଦେଖନ୍ତୁ ମୋ ବାଡ଼ିରେ ଶାଗ କରିଥିଲି। ଶାଗ ମଞ୍ଜି ହେଇକି କ'ଣ ହେଇଗଲାଣି। ଆଉ ଏତେ ତକ ସବୁ ମୋ ବଣ ଭଳିଆ ହେଇଗଲାଣି। ଏତେ ଘାସ, ଏତେ ସବୁ ଦେଖିଲା ବେଳକୁ ମୁଣ୍ଡ ବୁଲେଇ ଯାଉଛି। ସାଙ୍ଗମାନେ, ଏ ମୋ ଫାର୍ମିଂ ବାଡ଼ିଏ, ଫାର୍ମିଂ ହାଉସ୍। ଏଠି ମୁଁ ନିତ୍ୟଦିନ ଚାଷ କରେ, ଏଠି ଟାଇମ୍ ପାସ୍ କରେ, ଏଠି ମୁଁ ଏକ୍ସରସାଇଜ୍ କରେ। ନିତ୍ୟଦିନ ମୋ ଫ୍ୟାମିଲିକୁ ଏଠୁ ମୁଁ ଖାଇବା ପାଇଁ କିଛି ରୋଜଗାର ସହିତ ଶକ୍ତି ଖଟେଇକି, ଆଇଡ଼ିଆ ଖଟେଇକି ମୁଁ କିଛି ପନିପରିବା ବାହାର କରିକି ମୋ ଫ୍ୟାମିଲିକୁ ପ୍ରତିପୋଷଣ କରୁଛି। ଆପଣମାନେ ମଧ୍ୟ ଠିକ୍ କଣ୍ଡିସନରେ ବାହା ହୁଅନ୍ତୁ, ଠିକ୍ କଣ୍ଡିସନରେ ରୁହନ୍ତୁ, ମନ ଖୁସି ରହିଲା ଭଳିଆ ଯୋଡ଼ି ବାଛନ୍ତୁ। ଆଉ ଲାଷ୍ଟରେ ଆପଣ ସ୍ୱର୍ଗରାଜ ଯିବେ ଅନ୍ୟ ଦେଶକୁ, ମୁଣ୍ଡ କଟା ହେବ, ସେଠି ଫାୟାରିଂ ହେବ। ସାଙ୍ଗମାନେ, ଏମିତି କରିବନି। ପଖାଳ ଭାତରେ ସ୍ୱାଦ ଅଛି। ବିଦେଶ ଗଲେ କ'ଣ ହେବ? ବାପା ମା ପାଖରେ ସ୍ନେହ ଥାଇକି, ବାପା ମା, ଭାଇ ଭଉଣୀଙ୍କ ପାଖରେ ସ୍ନେହଟା ଜଣାନ୍ତୁ, ସେ ଖୁସିରେ ଲହରୀ ଜଣାନ୍ତୁ। ହଁ ସାଙ୍ଗମାନେ, ଦେଖନ୍ତୁ ମୁଁ ମୋ ଚାଷ। ଆମ ସମୟକୁ ବହୁତ କଷ୍ଟ ହେଉଛି। ବାଧ୍ୟ ହେଇକି ମଧ୍ୟ ମୁଁ ଚାଷ କରିବା ପାଇଁ ଆପଣାଇ ନେଉଛି। ମ୍ୟାଡ଼ାମ୍ କହନ୍ତି, ତୁମେ ଚାଷ କରନି ଆଉ ତ ତୁମର ଦେହ ଦୁର୍ବଳ ହେବ। କିନ୍ତୁ ମୁଁ ମାନୁନାହିଁ। ଦେଖନ୍ତୁ ସାଙ୍ଗମାନେ, ଏ ମୋ ଖଡ଼ା ଗଛ ସବୁ ଉପୁଡ଼ା ବା ୟାକୁ ଏମିତି ଦେଖନ୍ତୁ। ଏସବୁ କ୍ଲିନ୍ କଲା ପରେ, इसको କ୍ଲିନ୍ କଲା ପରେ ପୁଣି ଟୋଟାଲ୍ ତକ ବାଇଗଣ ଲାଗିବ। ସାଙ୍ଗମାନେ, ଏଇଟା ମୋର ଚାଷ ମୋର ହେଇଥିଲା, ପ୍ରବଳ ହେଇଥିଲା। ମୁଁ ଖାଇଛି, କାହିଁ ଦୋଷିବି? ଦେଖନ୍ତୁ ସାଙ୍ଗମାନେ, ଏତକ ମୋ ବାଇଗଣ ଗଛ ଥିଲା। ଏ ହଁ, ଏତକ ବାଇଗଣ ଗଛ ଥିଲା। ମୁଁ ପୁଣି ଖାଇଲି, ବହୁତ ଖାଇଛି। କିଛି ଦୁଃଖ କରିବାର ନାହିଁ। ବର୍ତ୍ତମାନ ପାଣି ଆସିଲା, ମୌସୁମୀ ଫେରିଲା, ତେଣୁକରି ମୁଁ ଚାଷ କରିବା ପାଇଁ ଆପଣାଇ ନେଉଛି। ସାଙ୍ଗମାନେ, ଆପଣ ନିତ୍ୟଦିନ ମୋ ଭିଡ଼ିଓ ଦେଖୁଥିବେ ଆଉ ଆପଣମାନଙ୍କୁ ନିଶ୍ଚୟ ମୁଁ ଜଣେଇବି ମୋ ଚାଷ କେମିତି ହେଉଛି। ସାଙ୍ଗମାନେ, ଦେଖ, ଏ ମୋ ମିର୍ସିଙ୍ଗା ଗଛ କେମିତି ହେଲାଣି। ଆଉ ଏ ଗଛର ନାଁ କ'ଣ କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ଫୁଲ ଆପଣଙ୍କୁ ଦରକାର କହିବେ, ଆସିକି ଆପଣ ତୋଳିକି ନେଇଯିବେ। ଆଉ ଦେଖନ୍ତୁ କେତେ ସାରା ମୋର ଫୁଲ ଫୁଟିଛି, ଦେଖନ୍ତୁ। ଆଉ ଯଦି ହଳଦିଆ, ଯଦି ଆପଣଙ୍କର ଲଙ୍କା ଦରକାର ହେଉଛି, ଆସିକି ଟିକେ ନେଇଯିବେ। ଆଉ ଭଣ୍ଡା ଗଛ ତ ହେଇଗଲାଣି ରେଡ଼ି। ଆଉ ଦେଖନ୍ତୁ ସିଆଡ଼େ ଦେଶୀ ଖାଦ୍ୟ ଫଳ ଗଛ ବାରମ୍ବାର ଫଳିବ। ଆଉ ଦେଖନ୍ତୁ ଫୁଲଟା କେମିତି ଭଅଁର ବୁଲୁଛି। ମିଛ କାହିଁ କହିବି ସାଙ୍ଗ? ଦେଖ, ଭଅଁର ଯଦି ବୁଲିବ ଫୁଲରେ, ସେ ଚୁମ୍ବକ ଦେଲା ପରେ ସିଏ ଫଳ ହବ। ଦେଖନ୍ତୁ, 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 କେତେ ଚକର କାଟିଲାଣି, ଦେଖିଲେ? ହଁ ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଆସନ୍ତୁ ମୋ ଭିଡ଼ିଓକୁ। ନିତ୍ୟଦିନ ଆପଣ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।